କୃଷକ ପଞ୍ଜୀକୃତକୁ ନେଇ ଆସିଗଲା ନୂଆ ଏକ ଅପଡେଟ୍। ଆପଣମାନେ କେମିତି ଆବେଦନ କରିବେ, ନିର୍ଭୁଲ ଭାବରେ ଆପଣଙ୍କର ପଞ୍ଜୀକୃତ ଫର୍ମଟି କେମିତି ଦାଖଲ ହୋଇପାରିବ ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର କୃଷକ ବିଭାଗୀୟ ଅଧିକାରୀମାନେ ଏହି ସୂଚନାଗୁଡ଼ିକ ଦେଇଛନ୍ତି ଯେ ଆପଣମାନେ ଏହାକୁ ଆବେଦନ କେମିତି କରିବେ। ଏହି ଆବେଦନ କରିବା ଦ୍ୱାରା ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବାକୁ ଯାଉଛି, ଆବେଦନ କଲା ପରେ ଆପଣଙ୍କୁ କେମିତି କାର୍ଡ଼ ମିଳୁଛି, ଏହି କାର୍ଡ଼ଟି ଆପଣମାନେ କେମିତି ପାଇବେ, ପୋଷ୍ଟାଲରେ ଆସିବ ନା ସିଧାସଳଖ ଆପଣ ପଞ୍ଚାୟତ ଅଫିସରୁ ଯାଇ ଏହି କାର୍ଡ଼ଟି ଆଣିବେ, ସମସ୍ତ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ କୃଷକ ପଞ୍ଜୀକରଣକୁ ନେଇ କୃଷକ ବିଭାଗୀୟ ଅଧିକାରୀମାନେ କ'ଣ କହୁଛନ୍ତି ଶୁଣିବା। ସାର୍ ଆପଣଙ୍କ ପଞ୍ଚାୟତରେ କ୍ୟାମ୍ପ ପଡ଼ିଲେ ଆପଣ କରିବେ, ଠିକ୍ ଅଛି। ଜନସେବା କେନ୍ଦ୍ରରେ 10 ତାରିଖ ଠାରୁ ଆରମ୍ଭ ହେବ। ମ୍ୟାଡ଼ାମ, ଜାନୁଆରୀ ମାସରୁ କୃଷକମାନେ ପଞ୍ଜୀକୃତ କରିବାର ଥିଲା, ଏବେ ଆମେମାନେ କରିପାରିବୁ କି ନାହିଁ ପଞ୍ଜୀକୃତ? ଯଦି ଆପଣ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ଯଦି କ୍ୟାମ୍ପଟି ଆରମ୍ଭ ହୋଇକି କରାଯାଉଥିବ ଆପଣ କରିନେବେ, ନଚେତ ଆପଣ ଜନସେବା କେନ୍ଦ୍ରରେ 10 ତାରିଖ ପରେ କରିପାରିବେ। ତାହେଲେ ମ୍ୟାଡ଼ାମ ଏବେ ପଞ୍ଜୀକୃତ କରିହେବ ନାହିଁ, 10 ତାରିଖ ପରେ ଆପଣଙ୍କର ପୋର୍ଟାଲରେ ପଞ୍ଜୀକୃତ କରିହେବ। ଆଜ୍ଞା। ଦେଖନ୍ତୁ ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ବହୁତ ସାରା ଗଲତ ନ୍ୟୁଜ୍ ପ୍ରଚାର ପ୍ରସାର ହେଉଛି, ଯାହାଫଳରେ ଓଡ଼ିଶାରେ କୃଷକ ଭାଇ ଭଉଣୀମାନେ ହଇରାଣ ହରକତ ହେବେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା ପାଇଁ ଚାହୁଁଛୁ ଯେ କ'ଣ ରହିଛି ଏହାର ପ୍ରକ୍ରିୟା, କେବେଠାରୁ କ'ଣ ଆରମ୍ଭ ହେବ। ସାର୍, ଯାହାକି ଇନଫର୍ମେସନ୍ ଅଛି, ଜନସେବା କେନ୍ଦ୍ରରେ 10 ତାରିଖ ପରଠାରୁ ଆପଣ ଆପ୍ଲାଏ କରିବେ ଏବଂ ପଞ୍ଚାୟତରେ ଆପଣଙ୍କର କ୍ୟାମ୍ପ ପଡ଼ିଲେ ଆପଣ କରିପାରିବେ। ତାହେଲେ ମ୍ୟାଡ଼ାମ 10 ତାରିଖ ପୂର୍ବରୁ ପଞ୍ଜୀକୃତ କରିପାରିବାନି, ଆଉ ଯେଉଁଟାକି ଆପଣଙ୍କର ପଞ୍ଚାୟତରେ କ୍ୟାମ୍ପ ପଡ଼ିଲେ କରିପାରିବା, ଆଉ 10 ତାରିଖ ପରେ ଆପଣଙ୍କର ଜନସେବା କେନ୍ଦ୍ରରେ ଆମେ ପଞ୍ଜୀକୃତ କରିପାରିବୁ। କିନ୍ତୁ ଗୋଟେ କଥା ମ୍ୟାଡ଼ାମ, ଆମେ ନିଜ ମୋବାଇଲ ଆମେ କରିପାରିବା କି? ଆପଣ ସାର୍, ଏଇଟା ଯେହେତୁ ନୂଆ ବାହାରିଛି, ଆପଣ ଟ୍ରେନିଂ ନେଇଛନ୍ତି କି ଆପଣ କରିପାରିବେ? ନାଇଁ ମ୍ୟାଡ଼ାମ, ଏଥିରେ କିଛି ଆମେ ଟ୍ରେନିଂ ନେଇନାହୁଁ। ସାର୍, ଯଦି ଆକ୍ସେସ୍ ସମସ୍ତଙ୍କୁ ଦିଆଯିବ ତ ସମସ୍ତେ କରିପାରିବେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି ସେଇଟା ଜନସେବା କେନ୍ଦ୍ରରେ 10 ପରଠାରୁ ହେବ ଏବଂ ପଞ୍ଚାୟତ ଅଫିସରେ କ୍ୟାମ୍ପ ପଡ଼ିଲେ ହେବ। ଆଜ୍ଞା ମ୍ୟାଡ଼ାମ। ଇନଫର୍ମେସନ୍ ଆସେ ଚାଷୀମାନେ ନିଜେ କରିପାରିବେ, ତେବେ ଆପଣଙ୍କୁ ଜଣାଇ ଦିଆଯିବ। ମ୍ୟାଡ଼ାମ, ଯେଉଁ ହିତାଧିକାରୀଙ୍କ ନାମ ଜମି ପଟ୍ଟାରେ ନାହିଁ, ତାଙ୍କ ପୂର୍ବପୁରୁଷ ନାମରେ ଅଛି, ତ ତାଙ୍କ ଜେଜେବାପାଙ୍କ ନାମରେ ଅଛି, ତ ସେମାନେ କ'ଣ କରିବେ? ଯଦି ଆପଣଙ୍କର କିଏ ବି ରହୁଛନ୍ତି, ଆପଣ ଯାହାଙ୍କର ବି ଉତ୍ତରାଧିକାରୀ, ଯଦି ଆପଣଙ୍କର ନାଁ ନାହିଁ ଆପଣ କରିପାରିବେ ନାହିଁ, ଆପଣ ଆପଣଙ୍କ ଆର୍ଆଇଙ୍କ ସହିତ ଯୋଗାଯୋଗ କରିନେବେ। ମାନେ ଆର୍ଆଇ ଅଫିସରଙ୍କ ସହ? ଆଜ୍ଞା। ମନେ କରନ୍ତୁ ଚାଷୀଙ୍କର ବାପା ବଞ୍ଚିଛନ୍ତି, ଆପଣଙ୍କ ବାପା ଯଦି ବଞ୍ଚିଛନ୍ତି ଆପଣଙ୍କ ବାପା ହିଁ କରିପାରିବେ। ତାଙ୍କ ପୁଅ କରିପାରିବ କି ନାହିଁ? ଯଦି ଆପଣ ଆପଣଙ୍କର ପଟ୍ଟାରେ ଯାଇକି ଆପଣଙ୍କ ନାଁଟି ଆପଣ ଠିକ୍ ଠାକ୍ ଡକ୍ୟୁମେଣ୍ଟ କରିବେ, ଆପଣଙ୍କ ନାଁରେ ଆପଣ ପଟ୍ଟାଟି ରେଜିଷ୍ଟ୍ରେସନ କରିପାରିବେ, ତାପରେ ଆପଣ କରିପାରିବେ। ତାହେଲେ ଯାହା ନାଁର ପଟ୍ଟା ଥିବ ସେ ହିଁ କରିପାରିବ? ଆଜ୍ଞା ଆଜ୍ଞା। ଯାହା ନାଁର ପଟ୍ଟା ନାହିଁ ସେ ତାହେଲେ କରିପାରିବନି? ଆଜ୍ଞା ନାହିଁ। ମ୍ୟାଡ଼ାମ, ୟୁଟ୍ୟୁବର ଭାଇମାନେ କହୁଛନ୍ତି କି ଯେଉଁମାନଙ୍କର ପିଏମ୍ କିଷାନ ଯେଉଁମାନେ ଟଙ୍କା ପାଉଛନ୍ତି ସେମାନଙ୍କର ତ ଜମି ପଟ୍ଟାରେ ନାମ ନାହିଁ, ତାହେଲେ ସେମାନେ ପିଏମ୍ କିଷାନରୁ ବାଦ୍ ପଡ଼ିବେ କି ନା କ'ଣ? ସାର୍, ବର୍ତ୍ତମାନ ତ ସେ ସମ୍ବନ୍ଧରେ କିଛି ଇନଫର୍ମେସନ୍ ନାହିଁ, ଚାଷୀମାନଙ୍କ ନାଁ କଟାଯିବ କି ନାହିଁ। ବର୍ତ୍ତମାନ କୃଷକ ରେଜିଷ୍ଟ୍ରିରେ ଦିଆଯାଇଛି ଯେଉଁମାନଙ୍କର ପଟ୍ଟା ଅଛି ସେମାନେ ହିଁ କରିପାରିବେ। ଯଦି ସେମାନଙ୍କର କିଛି କରେକ୍ସନ୍ ନାହିଁ, ସେମାନେ ପ୍ରଥମେ ଆର୍ଆଇଙ୍କ ସହିତ ଦେଖା କରନ୍ତୁ, ତାଙ୍କ ସହିତ ତାଙ୍କର ଯାହା ବି ଡକ୍ୟୁମେଣ୍ଟ କରେକ୍ଟ ସଂଶୋଧନ କରିନିଅନ୍ତୁ, ତାପରେ ରେଜିଷ୍ଟ୍ରେସନ କରିନେବେ। ମ୍ୟାଡ଼ାମ, ମୋଟାମୋଟି କଥା ହେଲା ତ ଯେଉଁମାନଙ୍କ ନାମରେ ଜମି ପଟ୍ଟା ରହିଛି ସେମାନେ ହିଁ କୃଷକ ପଞ୍ଜୀକରଣ କରିପାରିବେ। ତ ଯେଉଁମାନେ ମୃତ୍ୟୁ ରହିଛନ୍ତି ବା ମୃତ ହିତାଧିକାରୀ ଅଛନ୍ତି କି ତାଙ୍କ ପୁଅମାନେ କୃଷକ ଅଛନ୍ତି, ସେମାନଙ୍କୁ ଗୋଟେ ଲିଗାଲ ହିଆର ସାର୍ଟିଫିକେଟ୍ ଦେଲେ ସେମାନେ ବି ପଞ୍ଜୀକୃତ କରିପାରିବେ। ମ୍ୟାଡ଼ାମ, ଆଉ ଗୋଟେ କଥା, ତ ଯେଉଁଦିନ କ୍ୟାମ୍ପ ପଡ଼ିବ ସେଇଦିନ ଯଦି ଚାଷୀମାନେ ପଞ୍ଜୀକୃତ କଲେ ତାହେଲେ କରିବେ, ଯଦି ସେଦିନ ସିଏ ନ କଲେ ତାହେଲେ ଜନସେବା କେନ୍ଦ୍ର ଯାଇକି କରିବେ? ଆଜ୍ଞା।